ମାଲକାନଗିରି ସୀମାନ୍ତରେ ଲାଲ ତାଣ୍ଡବ, ପ୍ରଜାକୋର୍ଟରେ ମୃତ୍ୟୁଦଣ୍ଡ। ଅପହରଣ ପରେ ସରପଞ୍ଚଙ୍କ ସମେତ ଦୁଇ ଜଣଙ୍କ ହତ୍ୟା। ପୋଲିସ ଇନଫର୍ମର ସନ୍ଦେହରେ 15 ଜଣଙ୍କୁ ଉଠାଇ ନେଇଥିଲେ ମାଓବାଦୀ। ଗଞ୍ଜାମ ଦିଗପହଣ୍ଡିରେ ବିଭତ୍ସ ହତ୍ୟା। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇ ଜଣଙ୍କୁ ହତ୍ୟା କରି ପୋଡ଼ିଦେଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ବିଭତ୍ସ ହତ୍ୟାକାଣ୍ଡ। ଘଟଣାସ୍ଥଳରେ ପୋଲିସର ଛାନ୍ଭିନ୍। 15 ଜଣଙ୍କୁ ଅଟକ ରଖାଯାଇ ପଚରାଉଚରା ଜାରି। ରାଜଧାନୀରେ କରିଥିଲା ବନ୍ଧୁକ, ଗାଡ଼ି ପାର୍କିଂକୁ ନେଇ ଝାରପଡ଼ାରେ 12 ରାଉଣ୍ଡ ଫାୟାରିଂ। ପୂର୍ବତନ କର୍ପୋରେଟର ଓ ତାଙ୍କ ପୁଅ ଆହତ। ଦୁଇଟି ବନ୍ଧୁକ ଜବତ କରି ତଦନ୍ତ କରୁଛି ପୋଲିସ। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖାଯାଇଥିବା ସୂଚନା। କେନ୍ଦ୍ରାପଡ଼ାରେ ପୁଣି କୁମ୍ଭୀର ଆତଙ୍କ। ବ୍ରାହ୍ମଣୀ ନଦୀରେ ଗାଧୋଇବା ବେଳେ ବୃଦ୍ଧଙ୍କୁ ଟାଣି ନେଲା କୁମ୍ଭୀର। ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକଙ୍କ ପକ୍ଷରୁ ଖୋଜାଖୋଜି ଜାରି। ସତ୍ୟବାଦୀ ଓଡ଼ିଆ ବିଶ୍ୱବିଦ୍ୟାଳୟର ବିକଳ ଅବସ୍ଥା। ଜୁଲାଇରୁ ପାଠପଢ଼ା, କିନ୍ତୁ ନା ଅଛି କାର୍ଯ୍ୟାଳୟ, ନା ଅଛନ୍ତି କୁଳପତି। ବିନା ସୂଚନାରେ କେମିତି ଚାଲିଛି ନାମ ଲେଖା, ବିନା ସିଲାବସ୍ରେ କେମିତି ହେବ ପାଠପଢ଼ା। ଜନ୍ମବେଦୀରେ ଲୀଳାଖେଳା ସାରି ବାହୁଡ଼ିଲେ ମହାବାହୁ। ସିଂହଦ୍ୱାର ସମ୍ମୁଖରେ ତିନି ରଥରେ ସୁନାବେଶରେ ଦର୍ଶନ ଦେବେ ଚତୁର୍ଦ୍ଧା ମୂର୍ତ୍ତି। ସୁନାବେଶ ଦେଖିବାକୁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼।